ଆଜି ନୁହେଁ, ପ୍ରତ୍ୟେକ ଦିନ ଚାଲୁଛି ଏବଂ ପ୍ରତ୍ୟେକ ଦିନ ହିଁ ଚାଲିବ। ଆପଣ ଜାଣିଛନ୍ତି ଟିମ୍ ବିଏମ୍ସି ପକ୍ଷରୁ ସ୍ୱଚ୍ଛତା ଉପରେ ବିଶେଷ ଧ୍ୟାନ ଦିଆଯାଉଛି, ସେଥିପାଇଁ ୱାଲ୍ ଟୁ ୱାଲ୍ କିଭଳି ଭାବରେ କିଛି ବି ରହିବନି, ଇଟା ପଥର ମାଟି ଘାସ କିଛି ରହିବନି, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଆଉ ପାଇଲଟ୍ ପ୍ରୋଜେକ୍ଟ ଭାବରେ ପ୍ରଥମେ 40 ୱାର୍ଡ଼ ନମ୍ବର 40 ଆରମ୍ଭ ହେଉଛି, ସୋ ଦ୍ୟାଟ୍ ସବୁ ୱାର୍ଡ଼ରେ ଏଇଭଳି ଭାବରେ ଫଲୋ କରାଯିବ, ଯେମିତିକି ଯାହା ସବୁ ରହିଛି ଅଳିଆ ସେଗୁଡ଼ିକ ଉଠାହେଇଯିବ ଏବଂ କ୍ଲିନ୍ ହେବ। ତା ଦେହରେ ଯେଉଁଠି ପେପର୍ ରୋଡ଼ ପକାଇକି ସଫା କରିବା କଥା କରାଯିବ, କେଉଁଠି ଫୁଲକୁଣ୍ଡ ରଖାଯିବ, ତ ବ୍ୟୁଟିଫିକେସନ୍ ଉପରେ ପ୍ରାୟୋରିଟି ଦିଆଯାଉଛି। ବ୍ୟୁଟିଫିକେସନ୍ ଆମେ କେବଳ କରିଲେ ହେବ ନାହିଁ, ଆମେ ଲୋକମାନଙ୍କୁ ମଧ୍ୟ ସଚେତନ କରୁଛୁ, ସେମାନେ ବି ଆସନ୍ତୁ, ସେମାନେ ବି ଲଗାନ୍ତୁ, ସେମାନେ ବି ମେଣ୍ଟେନ୍ କରନ୍ତୁ ତାଙ୍କ ଆଖପାଖ ଅଞ୍ଚଳ। ତେଣୁ ଆମେ ସମସ୍ତେ ମିଶିଲେ ଭୁବନେଶ୍ୱର ବହୁତ ସୁନ୍ଦର ହୋଇପାରିବ। ଆପଣ ଜାଣିଛନ୍ତି ଆଗକୁ ହକି ରହିଛି, ୱାର୍ଲଡ କପ୍ ହକି, ତା ଛଡ଼ା ଏମିତି ମଧ୍ୟ ସହର ସୁନ୍ଦର ରହିଲେ ସହର ସମୃଦ୍ଧ ହେବ। ଦେଖନ୍ତୁ, ମାଷ୍ଟର ପ୍ଲାନ୍ ତ ପୁରା କରାଯାଇଛି, ଆପଣ ଜାଣିଛନ୍ତି ଆସନ୍ତା ବର୍ଷ 75 ବର୍ଷ ପୁରୁଛି ଭୁବନେଶ୍ୱରକୁ, ସେଥିପାଇଁ ମାଷ୍ଟର ପ୍ଲାନ୍ କରାଯାଇଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଭୁବନେଶ୍ୱରକୁ ନମ୍ବର ୱାନ୍ ସିଟିରେ ପରିଣତ କରିବା ପାଇଁ, ବିଶ୍ୱସ୍ତରୀୟ କରିବା ପାଇଁ ସବୁବେଳେ ପ୍ରଚେଷ୍ଟା ଜାରି ରହିଛି। ଆପଣ ଜାଣିଛନ୍ତି ଏଇଟା ତ ସ୍ପୋର୍ଟ୍ସ ହବ୍ ହେଇଛି, ଏଜୁକେସନ୍ ଆଉ ହେଲ୍ଥ କଥା କୁହନ୍ତୁ, ଏଠି ସେ ସେକ୍ଟର ମଧ୍ୟ ବହୁ ଅଭିବୃଦ୍ଧି ଘଟିଛି। ତା ଛଡ଼ା ଇନଫ୍ରାଷ୍ଟ୍ରକ୍ଚର ଆପଣ ଯଦି ଦେଖିବେ, ଡ୍ରେନେଜ୍ କଥା କୁହନ୍ତୁ, ରୋଡ଼୍ କଥା କୁହନ୍ତୁ, ଇଏ ସବୁକୁ ମଧ୍ୟ ବଢ଼ାଯାଉଛି। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ଆମେ କ୍ଲାଇମେଟ୍ ରେଜିଲେନ୍ସ ତାକୁ ମଧ୍ୟ ମେଣ୍ଟେନ୍ କରୁଛୁ, ଆମର ଅଭିବୃଦ୍ଧି ସହିତ ଆମେ କ୍ଲାଇମେଟ୍ ରେଜିଲେନ୍ସକୁ ପ୍ରାଧାନ୍ୟ ଦେଇଛୁ। ଆମେ ପ୍ରାଧାନ୍ୟ ଦେଇଛୁ ଯେ ଯେଉଁମାନେ ମାର୍ଜିନାଲାଇଜ୍ରେ ଅଛନ୍ତି ସେମାନେ କେମିତି ଗ୍ରୋଥ୍ଟା ଗୋଟେ ସମାନ୍ତରଳ ଭାବରେ ହେଉ, ଇଏ ନାହିଁ କି କିଛି ଲୋକ ବଡ଼ ହୋଇଯିବେ ଆଉ କିଛି ଲୋକ ରହିଯିବେ, ତାଙ୍କୁ ବେସିକ୍ ଆମ୍ୟୁନିଟିଜ୍ ମିଳିବନି। ସେ କ୍ଷେତ୍ରରେ ଆମେ ସମସ୍ତ ଯେଉଁମାନେ ସ୍ଲମ୍ରେ ରହୁଛନ୍ତି ତାଙ୍କର ମଧ୍ୟ କିଭଳି ଭାବରେ ଭଲ ଲାଇଫ୍ ମେଣ୍ଟେନ୍ କରାଯିବ ସେ କଥା କରାଯାଉଛି। ଆପଣମାନେ ଜାଣିଛନ୍ତି ଆମେ ଏବେ ଉଷା ସର୍ଭେ ଆରମ୍ଭ କରୁଛୁ, ଯେଉଁଥିରେ କି 436 ଆମ ଯେଉଁ ରେଜିଷ୍ଟର୍ ବସ୍ତି ରହିଛି ପ୍ରତ୍ୟେକ ଘରକୁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା ପ୍ରତିଶ୍ରୁତି ଦେଇଥିଲେ ଯେ ପଟା ଦିଆଯିବ, ସେ ଏବେ ଆରମ୍ଭ ହେବ ପଟା ଦେବା। ଦେଖନ୍ତୁ, ବିଏମ୍ସିରେ ମାନେ ଗଲି ଭିତରେ ଦେନ୍ ରୋଡ଼ ସାଇଡ଼୍ରେ, ରୋଡ଼ର ଯେଉଁ ସାଇଡ଼୍ରେ ବାଉଣ୍ଡ୍ରି ୱାଲ୍ ଅଛି ଆଉ ରୋଡ଼ ମଝିରେ ବହୁତ କିଛି ଲିଗସି ୱେଷ୍ଟ ଅଛି। ଲିଗସି ୱେଷ୍ଟ ମାନେ ବହୁତ ଦିନ ହେଲା ତାକୁ କ୍ଲିନ୍ ହେଇନାହିଁ, ତ ଏଭଳିଆ ଲିଗସି ୱେଷ୍ଟ ଏବେ ଆମେ ଏ 40 ନମ୍ବର ୱାର୍ଡ଼ରେ ଅଛୁ, ଆଇଡେଣ୍ଟିଫାଇ କରାଯାଇଛି, ତ ଆଉ ସେ ଆଇଡେଣ୍ଟିଫାଇ କରିକି ତାକୁ ଏକ ଟାଇମ୍ ଲାଇନ୍ ଭିତରେ ତାକୁ କ୍ଲିନ୍ କରିବା ପାଇଁ ଆମେ କାମ ଆରମ୍ଭ କରିଛୁ। ତ ସେଥିପାଇଁ ଯେତେ ମ୍ୟାନ୍ ପାୱାର୍ ମେସିନାରୀ ପାୱାର୍ ଯେତିକି ଆମ ପାଖରେ ଅଛି ସବୁ ୟୁଜ୍ କରାଯିବ, ୟା ସହିତ ଏକ୍ସଟ୍ରା ବି ଆମେ ମ୍ୟାନ୍ ପାୱାର୍ ଆଉ ମେସିନାରୀ ହାୟର କରିବା ପାଇଁ ଯାଉଛୁ। ତ ସବୁ ୱାର୍ଡ଼ରେ ଏମିତି ଆମର ଚେଷ୍ଟା ରହିବ କି ମ୍ୟାକ୍ସିମମ୍ ଦିୱାଲି ପର୍ଯ୍ୟନ୍ତ କେମିତି ଏ ଲିଗସି ୱେଷ୍ଟକୁ ଆମେ କ୍ଲିନ୍ କରିବେ ମାସ୍ କ୍ଲିନିଂ ହିସାବରେ। ୟା ଭିତରେ CND ୱେଷ୍ଟ ଅଛି, ଗ୍ରୀନ୍ ଗାର୍ବେଜ୍ ଅଛି, ୟା ସହିତ ଅନ୍ୟ ବି ଲୋକମାନେ ବାହାର ଆଣିକି ପକାଉଛନ୍ତି, ବହୁତ ଦିନ ହେଲା ତାକୁ ହାତ ଲଗାଇ ନାହିଁ, ତ ଏଭଳିଆ ବି ଗାର୍ବେଜ୍ ଅଛି, ତ ଏ ସବୁ କ୍ଲିନ୍ ହେବ। ଏବେ ଦେଖନ୍ତୁ, ଡ୍ରେନେଜ୍ ଫାର୍ଷ୍ଟ ତ ଯେତେ ଅଛି ତା'ର କ୍ଲିନ୍ଲିନେସ୍ ଏବଂ ସେ କଭରିଂ ଏ ଆମର ପ୍ରାୟୋରିଟି ରହିବ। ବାକି ତ ଆମେ ଯେଉଁଠି ଯେଉଁଠି ଡ୍ରେନ୍ ନାହିଁ, ବର୍ଷା ଯୋଗୁଁ କାମ ବନ୍ଦ ଥିଲା, ଏବେ ଆମେ ଟେକ୍ଅପ୍ କରିଛୁ। ଯେଉଁ ଆମର BMC ଜୁରିଡିକ୍ସନର ଡ୍ରେନ୍ ଅଛି, PWD ବି ତାଙ୍କ ତରଫରୁ କାମ ଚାଲିଛି, ତ ତାକୁ ବି ଆମେ ନେକ୍ସଟ ମନସୁନ୍ ପୂର୍ବରୁ ମ୍ୟାକ୍ସିମମ୍ କାମ ସାରିବା ପାଇଁ ଆମର ଚେଷ୍ଟା ରହିବ।